ମାଲିକ ତିନି ଚାରିଟା ରବିବାରକୁ କ୍ୟାନସଲ୍ କଲା ପରେ ଫାଇନାଲି ଏଇ ରବିବାର ଦିନ ଆମର ବ୍ୟାଚ୍ ଫିଷ୍ଟ ହେଇଥିଲା ମାଧବ ତୋଟାରେ। ମୁଁ ଆସିକି ଟିକେ ଲେଟ୍ରେ ପହଞ୍ଚିକି ଦେଖିଲା ବେଳକୁ ଆମର ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ଯାହା ହଉ, ମୁଁ ଧନ୍ୟବାଦ ଦେବି ମୋର ସେଇ ସାଙ୍ଗମାନଙ୍କୁ, ଯେଉଁମାନେ ଆଗରୁ ଆସିକି ପ୍ରଥମରୁ ସବୁ ଆୟୋଜନ କରିଥିଲେ। ମାଧବ ପାର୍କରେ ରୋଷେଇ କରିବା ପାଇଁ ସବୁଠୁ ବଢ଼ିଆ ଜାଗା ହେଉଛି ମୁକ୍ତାକାଶ ମଣ୍ଡପ, ଯେଉଁ ମଣ୍ଡପଟାକୁ ଆମେ ଆଗୁଆ ରିଜର୍ଭ କରି ରଖିଦେଇଥିଲୁ। ରୋଷେଇ ସବୁ ସରିକି ଥୁଆ ହେଇଥିଲା। ଏପଟେ ଲିପି ମ୍ୟାଡ଼ାମ୍ କହିଲେ, "ମୁଁ ଟିକେ ଘାଣ୍ଟୁଛି, ମୋର ଟିକେ ଭଲକି ଭିଡ଼ିଓ କରିଦେ, ଲୋକ ଯିଏ ଦେଖିବେ ଭାବିବେ ଯେ ମୁଁ ରୋଷେଇ କରିଛି ବୋଲି।" କିନ୍ତୁ ଏପଟେ ଆମର ଅଳକା ମ୍ୟାଡ଼ାମ୍ କହିଲେ ଯେ ତାର ଭିଡ଼ିଓ ହେଲା ମାନେ ମୋର ବି ଗୋଟେ ଭିଡ଼ିଓ, ମୁଁ ବି ମାଛ ଘାଣ୍ଟୁଛି, ମୋର ବି ଗୋଟେ ଭିଡ଼ିଓ କର। ପାଖାପାଖି 5-6 ବର୍ଷ ପରେ ଆମେ ଗୋଟେ ବ୍ୟାଚ୍ ଫିଷ୍ଟର ଆୟୋଜନ କଲୁ ଯେ ସେଥିରେ ବି ଆମର କିଛି ସାଙ୍ଗ ଯୋଗ ଦେଇପାରିଲେନି। କିନ୍ତୁ ଯେତିକି ବି ସାଙ୍ଗ ଯୋଗ ଦେଇଥିଲେ, ସେମାନଙ୍କ ମନରେ ଗୋଟେ ଅପୂର୍ବ ଖୁସି ଆମେ ଦେଖିବାକୁ ପାଇଥିଲୁ। ୟାରି ଭିତରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଖାଇବା ପାଇଁ ଆମର ଆଇଟମ୍ ସବୁ ହେଇଥିଲା ଭାତ, ଡାଲି, ତା ସହିତ ସାଧାବାଲାଙ୍କ ପାଇଁ ହେଇଥିଲା ପନିର କୋବି ମିକ୍ସ, ଆଉ ଆଇଁଷବାଲାଙ୍କ ପାଇଁ ହେଇଥିଲା ଚିକେନ୍ ସହିତ ମାଛ, ତା ଉପରେ ସାଇଡ଼୍ ଆଇଟମ୍ କାକୁଡ଼ି ସାଲାଡ଼କୁ ପାମ୍ପଡ଼। ତ ୟାରି ଭିତରେ ମୋର ନଜର ପଡ଼ିଥିଲା ସେ କାକୁଡ଼ି ସାଲାଡ଼ ବୋଲ୍ ଉପରେ, ଯେଉଁଥିରେ କି ଗୋଟା ଲେମ୍ବୁ ତିନି ଚାରିଟା ଖଣ୍ଡେ ମୋତେ ଦେଖାଗଲା। ତ ମୁଁ ପଚାରିଲି, "ଲେମ୍ବୁ କାହିଁକି କଟା ହେଇନି?" ସେ ବନ୍ଧୁ ଜଣକ ଆମର କହିଲେ, "ମୋର କାଟିବାକୁ ଆଉ ମନେ ନାହିଁ।" ମୁଁ କହିଲି, "ହଉ, ଭଲ ହେଇଛି, ଯଦି ନ କାଟିଛ ତାହେଲେ ଏବେ ଟିକେ କାଟିକି ଚୁପୁଡ଼ି ଦିଅ।" ଆଉ ସବୁ ଝିଅ ପିଲାମାନଙ୍କୁ ଆଗତରିଆ ଖାଇବାକୁ ଦେଇସାରିବା ପରେ ପଛରେ ପଛରେ ବସିଥିଲେ ଆମର ସବୁଯାକ ପୁଅ ପିଲାମାନେ। ସମସ୍ତେ ଖାଇସାରିବା ପରେ ଏବେ ପାଳି ପଡ଼ିଥିଲା ଫଟୋ ଉଠାଇବାର। ତ ଫଟୋ ଉଠାଇବା ପାଇଁ ଆମେ ପଳେଇ ଆସିଥିଲୁ ପାର୍କ ଭିତରକୁ। ତ ଏଇଭଳିଆ ଏକ ସିଚୁଏସନକୁ ଦେଖି ମୋର ଗୋଟେ ଭାଇରାଲ ରିଲ୍ସ ମନେ ପଡ଼ିଗଲା। हेलो गाइस, देखो ना, देखो ना, देखो ना गाइस, देखो ना। ଆଉ ତାପରେ ମୋର ଗୋଟେ ସାଙ୍ଗର ଛୋଟ ଝିଅ ଆସିଥିଲା ସାଙ୍ଗରେ। ସେ କହିଲା, "ଅଙ୍କଲ, ମୋତେ ଟିକେ ଝୁଲାରେ ଝୁଲେଇ ଦିଅ।" ମୁଁ ବି ଡେରି ନକରି ତାକୁ ଟିକେ ଝୁଲାରେ ଝୁଲେଇ ଦେଇଥିଲି। ତ ସଭା ଶେଷରେ ଗୋଟେ ମ୍ୟାଣ୍ଡେଟରୀ କାମ ବାକି ରହିଯାଇଥିଲା, ଯେଉଁଟାକି ହେଉଛି ଗ୍ରୁପ୍ ଫଟୋ। ଆମେ ବି ଯୋଡ଼େ ତିନିଟା ଗ୍ରୁପ୍ ଫଟୋ ଉଠେଇଥିଲୁ। କିନ୍ତୁ ଏତିକି ଖୁସି ଲାଗିଲା ଯେ ସମସ୍ତେ ସମୟ ବାହାର କରିକି ଆମ ସହିତ ଯୋଗ ଦେଇଥିଲେ ବୋଲି।